Welcome to AK Creation. ସବୁ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଜିର ଏହି ଭିଡ଼ିଓଟି most important video. So let's to be start. Question number 1. Who is known as the father of White Revolution in India? ଭାରତର ହ୍ୱାଇଟ୍ ରେଭୁଲେସନର ଫାଦର କିଏ? ଏହାର ରାଇଟ୍ ଆନ୍ସରଟି ହେଉଛି option number B, Varghese Kurien. Then question number 2. The Harappan civilization was discovered in the year? Harappa ସଭ୍ୟତାର ଆବିଷ୍କାର କେବେ ହୋଇଥିଲା? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି, 1921 ମସିହାରେ ହରପ୍ପା ସଭ୍ୟତାର ଆବିଷ୍କାର ହୋଇଥିଲା। Then question number 3. Which state has smallest land area? କେଉଁ ରାଜ୍ୟ ସବୁଠାରୁ ଛୋଟ ଅଟେ? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ଗୋଆ। ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ। Then question number 4. Guwahati is situated on the bank of the river. ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ବ୍ରହ୍ମପୁତ୍ର। ଗୁହାଟୀ ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। Then question number 5. Which is not a central service? ଏଥିମଧ୍ୟରୁ କେଉଁଟି ସେଣ୍ଟ୍ରାଲ ସର୍ଭିସ ନୁହେଁ? ଏହାର ରାଇଟ୍ ଆନ୍ସରଟି ହେଉଛି option number A, IPS, Indian Police Service. ବାକି ତିନୋଟି ସେଣ୍ଟ୍ରାଲ ସର୍ଭିସ। ଇଣ୍ଡିଆନ୍ ପୋଲିସ ସର୍ଭିସଟି ସେଣ୍ଟ୍ରାଲ ସର୍ଭିସ ନୁହେଁ, କାରଣ ଏହା ହେଉଛି ଗୋଟିଏ ଷ୍ଟେଟ୍ ସର୍ଭିସ। ତେଣୁ ଅପସନ୍ ନମ୍ବର ଏ ହେଉଛି right answer. Then question number 6. Who has written the Panchatantra? ପଞ୍ଚତନ୍ତ୍ରର ରଚୟିତା କିଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। Question number 7. Where is the Central Rice Research Institute located? ଚାଉଳ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି, କଟକ। କଟକରେ ଚାଉଳ ଅନୁସନ୍ଧାନ କେନ୍ଦ୍ର ଅବସ୍ଥିତ। Then question number 8. Which bank was earlier called the Imperial Bank of India? କେଉଁ ବ୍ୟାଙ୍କ ଭାରତର ପ୍ରଥମ ଇମ୍ପେରିଆଲ ବ୍ୟାଙ୍କ ଅଟେ? ଏହାର ରାଇଟ୍ ଆନ୍ସରଟି ହେଉଛି option number B, SBI, State Bank of India. Then question number 9. With which game does Santosh Trophy associated? ସନ୍ତୋଷ ଟ୍ରଫିଙ୍କ ସହଯୋଗ କେଉଁ ଖେଳ ସହିତ ଅଛି? ଏହାର ରାଇଟ୍ ଆନ୍ସରଟି ହେଉଛି option number C, national football. Then question number 10. Which is the national flower of India? ଭାରତର ଜାତୀୟ ଫୁଲ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ଲୋଟସ୍ ବା ପଦ୍ମ ଫୁଲ। ପଦ୍ମ ଫୁଲ ଭାରତର ଜାତୀୟ ଫୁଲ ଅଟେ। Then question number 11. Light year is a unit of? ଏହାର ରାଇଟ୍ ଆନ୍ସରଟି ହେଉଛି option number B, distance. Distance ହେଉଛି ଲାଇଟ୍ ଇୟରର unit. Then question number 12. The period pendulum depends upon? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ଲେନ୍ଥ। ପେଣ୍ଡୁଲମର ଅବଧି ଲେନ୍ଥ ଉପରେ ନିର୍ଭର କରେ। ତେଣୁ ଅପସନ୍ ନମ୍ବର ବି ହେଉଛି right answer. Then question number 13. How many bones are present in human ear? Human ଇୟରରେ କେତୋଟି ବୋନ୍ ଅଛି? ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, 6। ହ୍ୟୁମାନ ଇୟରରେ ଛଅଟି ବୋନ୍ ରହିଥାଏ। Then question number 14. What is the chemical name of vinegar? ଭିନେଗାରର କେମିକାଲ ନେମ୍ କ'ଣ? ଏହାର ରାଇଟ୍ ଆନ୍ସରଟି ହେଉଛି option number B, acetic acid. Acetic acid ହେଉଛି ଭିନେଗାରର chemical name. Then question number 15, newton is the unit of. ଏହାର ରାଇଟ୍ ଆନ୍ସରଟି ହେଉଛି option number A, force. Force ହେଉଛି ନ୍ୟୁଟନର unit. Then question number 16, what is the formula of sodium bicarbonate? Sodium ବାଇକାର୍ବୋନେଟ୍ର formula କ'ଣ? ଏହାର ରାଇଟ୍ ଆନ୍ସରଟି ହେଉଛି option number D, NaHCO3, sodium ବାଇକାର୍ବୋନେଟ୍ର formula. Then question number 17, which one is not an input device? ଏଥିମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ ନୁହେଁ? ଏହାର ରାଇଟ୍ ଆନ୍ସରଟି ହେଉଛି option number C, speaker. Speaker ହେଉଛି ଇନପୁଟ୍ ଡିଭାଇସ୍ ନୁହେଁ, ଏହା ଏକ output device. Then question number 18, which is the largest lake in India? ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଟା? ଏହାର ରାଇଟ୍ ଆନ୍ସରଟି ହେଉଛି option number A, Wular lake. Wular lake ହେଉଛି ଭାରତର ସବୁଠାରୁ ବଡ଼ ହ୍ରଦ। ଏହି ଲେକ୍ ଜାମ୍ମୁ ଏବଂ କାଶ୍ମୀରରେ ଦେଖିବାକୁ ମିଳେ। Then question number 19, USA, what is the currency of it? ୟୁଏସ୍ଏର currency କେଉଁଟା? ଏହାର ରାଇଟ୍ ଆନ୍ସରଟି ହେଉଛି option number A, dollar. Dollar ହେଉଛି ୟୁଏସ୍ର currency. Then question number 20, which is the largest cell? ସବୁଠାରୁ ବୃହତ୍ ସେଲ୍ କେଉଁଟା? ଏହାର ରାଇଟ୍ ଆନ୍ସର ହେଉଛି option number C, nerve cell. Nerve cell ହେଉଛି ସବୁଠାରୁ ବୃହତ୍ ସେଲ୍। Thanks for watching. ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।